କାଲି ଆମର UPL ଖେଳ ହଉଥିଲା, ମାନେ ଅର୍ଗାନାଇଜର ଆମେ ସବୁ ଥିଲୁ। ତ ମୁଁ ଗୋଟେ ଭାଇଙ୍କ ଠାରୁ ଗାଡ଼ି ମାଗିକି ଆଣିଥିଲି। ତ ସେ ଗାଡ଼ିଟା ଆମେ ମାର୍କେଟିଂ କରିକି, ଏଇଠି ଆମର କ୍ୟାମେରା ଲାଗିଛି, ଦେଖନ୍ତୁ ସେଇଠି କ୍ୟାମେରା ଲାଗିଛି। କ୍ୟାମେରାଟା କିନ୍ତୁ ଖରାପ ହେଇଯାଇଛି, ଆଉ ଏଇଠି ଆମର ଗୋଟେ ସିକ୍ୟୁରିଟି ଭାଇ ରୁହନ୍ତି, ସେ ତାଙ୍କ ରୁମ୍ରେ ଶୋଇପଡ଼ିଛନ୍ତି। ପୁରା କିଛି ମାନେ ଇଏ ନଥିଲା, ଏଇଟା ବି ଗେଟ୍ରେ ତାଲା ବି ପଡ଼ିନଥିଲା, ଗାଡ଼ି ଥୁଆ ହେଇଥିଲା। କିଏ ଆସିଛି କ'ଣ କରିଛି ମୁଁ ଜାଣିନି। ଆମ ଗାଡ଼ିଟାକୁ କିଏ ପେଟ୍ରୋଲ ପକାଇ ଜାଳି ଦେଇଛି। ଦୁଇଟା ଗାଡ଼ି ସେଇଠି ଥିଲା, ଆଉ ଗୋଟେ ତା ସାଇଡ଼୍ରେ ଗୋଟେ ଗାଡ଼ି ଥିଲା, ତିନିଟା ଗାଡ଼ି ପୁରା ନଷ୍ଟ ହେଇଯାଇଛି। କେଉଁ ଗାଡ଼ି ସବୁ? ମୋର ସ୍କୁଟିଟା ଅଛି ଯେଉଁ ୟେଲୋ ଆକ୍ଟିଭା 5G, ଆଉ ଗୋଟେ ବୁଲେଟ୍ ଅଛି, ଆଉ ଗୋଟେ ପଲ୍ସର। ସେଟା ସାର୍ ଆମ ସୁପରିନଟେଣ୍ଡେଣ୍ଟଙ୍କ ଭୁଲ, ସେଟା ଆମ ଭୁଲ, ଆମେ ଷ୍ଟୁଡେଣ୍ଟ। ସାର୍ ଖାଲି ଆମକୁ ଏମିତି ଇଏ କରୁଛନ୍ତି, କିନ୍ତୁ କିଛି ସଲ୍ୟୁସନ୍ କାଢ଼ୁନାହିଁ। ଆମ ଡିମାଣ୍ଡ ହେଉଛି ଆମର ଯେମିତି ଗାଡ଼ି ଥିଲା ସେମିତି ଦରକାର, କିନ୍ତୁ ଗୋଟେ ଗାଡ଼ି ଆମର ପୁରା ପଡ଼ିଯାଏ, ସେଇଟା ନୂଆ ଗାଡ଼ି ଦରକାର। ଆଉ ଯେଉଁ ଦୁଇଟା ଗାଡ଼ି ଅଛି ସେ ଦୁଇଟା ଗାଡ଼ି ଯେମିତି ଥିଲା ଏମିତି, ଆଉ ଆମର ଯେଉଁ CCTVଟା ଲାଗିଛି ସେଇଟା ରିଏଲ୍ କାମ କରିବା ଦରକାର, କିନ୍ତୁ କାମ କରୁନି, ସେଇଟା ରିଏଲ୍ କାମ କରିବା ଦରକାର, ଆଉ ପାର୍କିଂଟା ଏପଟେ କରିବା ଦରକାର। ଆଉ ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟି ଓଡ଼ିଶାର ସର୍ବପୁରାତନ ୟୁନିଭର୍ସିଟି, ଏଇ ୟୁନିଭର୍ସିଟିର ବହୁତ ରେକର୍ଡ ଅଛି, ଭଲ ଭଲ ପିଲା ବାହାରିକି ଯାଇଛନ୍ତି। କାଲି ବିଳମ୍ବିତ ରାତିରେ କିଛି ବି ଅଘଟଣ ଘଟିଥିଲା, ଆମେ ସେଥିରୁ ଜ୍ଞାତ ନଥିଲୁ। ତ ସକାଳ 6ଟା ବେଳେ ଆମକୁ ଯେହେତୁ ବିଶୃଙ୍ଖଳିତ ଷ୍ଟାର୍ଟ ହେଲା, ଆମେ ଆସିକି ଦେଖିବାରୁ ଯେ ଗାଡ଼ି ଆମର ଦୁଇ ଜଣ ଆମର ସହପାଠୀ ଥିଲେ, ତାଙ୍କର ଗାଡ଼ି ଦୁଇଟା ପଡ଼ିଯାଇଛି। ତ ଲେଫ୍ଟରେ ଆମ ଗାଡ଼ି ଥିଲା, ସେ ବି ପଡ଼ିଯାଇଛି। ତ ଏଥିପାଇଁ ଦାୟୀ ହେଉଛନ୍ତି ହଷ୍ଟେଲ କର୍ତ୍ତୃପକ୍ଷ, କାରଣ ହଷ୍ଟେଲର CCTV ଚାଲୁନି, କାରଣ CCTV ଫ୍ରଣ୍ଟରେ ଗାଡ଼ି ଥିଲା। ତ ଆପଣମାନେ ଜାଣିପାରୁଥିବେ ଯେ ଯଦି CCTV ଲାଗିଛି ତାହେଲେ ଗାଡ଼ି କିଏ ପଡ଼ିଲା ତାହେଲେ ତ ନିଶ୍ଚିନ୍ତ ଜଣାପଡ଼ିବ ନା। ତ ଯଦି କିଏ ପଡ଼ିଛି ଜଣାପଡ଼ୁନି, ତାହେଲେ ହଷ୍ଟେଲ କର୍ତ୍ତୃପକ୍ଷ ଯାଇ କାହିଁକି CCTV ଚାଲୁନି? ଦୁଇରେ ଆମର ହଷ୍ଟେଲ ସୁପରିନଟେଣ୍ଡେଣ୍ଟ କେବେ ବି ହଷ୍ଟେଲକୁ ଦେଖିବାକୁ ଆସିପାରୁନାହାନ୍ତି, ପିଲାମାନେ କେମିତି ଅଛନ୍ତି, ରୁମ୍ କେମିତି ଅଛି, CCTV ଚାଲିଛି କି ନାହିଁ, ପିଲାମାନେ ସୁରକ୍ଷିତ ଅଛନ୍ତି କି ନାହାନ୍ତି, କିଛି ବି ତ ଆମେ ଜଣାପଡ଼ୁନାହାନ୍ତି। ଦୁଇରେ ଆମେ BC ମ୍ୟାଡ଼ାମଙ୍କ କତିକି ଯାଇଥିଲୁ, ମ୍ୟାଡ଼ାମ କିଛି ବି ରେସ୍ପଣ୍ଡ ଦେଉନାହାନ୍ତି। ଆମେ ହେଉଛୁ ଛାତ୍ର, ଆମକୁ ନେଇକି ସଂଗଠନ ତିଆରି ହେଉଛି, ଯଦି ଆମେ ଠିକ୍ ରହିବୁନି ତାହେଲେ ସଂଗଠନର ଲାଭ କ'ଣ, ବିଶ୍ୱବିଦ୍ୟାଳୟର ଲାଭ କ'ଣ।